ଭାଇ ଓ ଭଉଣୀ ମାନେ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାର ମଣ୍ଡା ପିଠା କରି ଦେଖେଇବି, ଗୋଟେ ଡାଇବେଟିସ୍ ମାନଙ୍କ ପାଇଁ, ଆଉ ଗୋଟେ ମା ଲକ୍ଷ୍ମୀ ପୂଜାରେ ଭୋଗ ମଣ୍ଡା ପିଠା କରି ଦେଖେଇବି। ଗୋଟିଏ ପେଷୁ ପୁର ଦିଆ ମଣ୍ଡା ପିଠା, ଅନ୍ୟଟି ନଡ଼ିଆ ପୁର ଦିଆ ମଣ୍ଡା ପିଠା। ପେଷୁ କ'ଣ ଆପଣମାନେ ଜାଣିନଥିବେ, କିଛି ଲୋକ ଜାଣିଥିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ପେଷୁ, ଏଇଟା ହେଉଛି ପେଷୁ। ଏଇଟା ମାର୍କେଟରେ ଯେକୌଣସି ଗ୍ରୋସରି ଦୋକାନରେ ପଚାରିଲେ ସେମାନେ ଦେବେ, ସମସ୍ତଙ୍କୁ ଗ୍ରୋସରି ଦୋକାନରେ ଦେବେ। ଏଇଟା ଭଲ ଟେଷ୍ଟ ମଧ୍ୟ, ଏଇଟା ଦେହ ପାଇଁ ଭଲ ଟେଷ୍ଟ ମଧ୍ୟ, କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁ ଅଧିକା ଭଲ। ମୁଁ ଦେଖନ୍ତୁ, ମୁଁ ପେଷୁ ପୁରଟା ଆରମ୍ଭ କଲି, ମୁଁ କଢ଼େଇ ବସାଇଲି, ଗରମ ହେଲି, କଢ଼େଇ ଗରମ ହେଲା, ପେଷୁ ପକାଇଲି। ପେଷୁଟା କିନ୍ତୁ ଫୁଟିବ, ଦେଖନ୍ତୁ ପେଷୁ ଫୁଟି ଆସିଲାଣି। ପେଷୁଟା ଫୁଟି ଆସିଲେ ତାକୁ ଆମେ ଓହ୍ଲାଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ କିପରି ଫୁଟି ଆସିଛି, ପୁରା ଧଳା ଧଳା ଦେଖାଗଲାଣି, ମାନେ ଆମର ପେଷୁଟି ଧଡ଼ଧଡ଼ିକି ଫୁଟି ଆସିଲାଣି। ତାକୁ ଆମେ ଓହ୍ଲାଇବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ମୁଁ ଦେଖାଉଛି, ମୁଁ ଚାଉଳ 2 କପ୍ ଚାଉଳ, 2 କପ୍, 1 କପ୍ରେ 2 କପ୍ ଚାଉଳ ନେଇଛି। ତାକୁ ଭଲସେ ଧୋଇ ତାକୁ 2 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ତାକୁ ମୁଁ ଆଉ ଥରେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଇଟା ଦେଖାଉଛି ନଡ଼ିଆ ପୁର ଦିଆ, ଆଉ ଗୋଟେ ଦେଖିବି ନଡ଼ିଆ ପୁର ଦିଆ ମଣ୍ଡା ପିଠା। ଏଥିରେ ନଡ଼ିଆ ନେଲି, ଏଇଟାକୁ ଭାଙ୍ଗି କୋରି ତାକୁ ମୁଁ ନଡ଼ିଆ ପୁର ଦେଇ କରିବି। କଢ଼େଇ ବସାଇଲି, ଦେଖନ୍ତୁ ଚାଉଳଟାକୁ ମୁଁ ଏପରି ଗ୍ରାଇଣ୍ଡିଙ୍ଗ କରିନେଲି। 2 କପ୍ ଚାଉଳରେ ମୁଁ 4 କପ୍ ପାଣି ଦେବି, ଦେଖନ୍ତୁ ଏଥିରେ ମୁଁ 4 କପ୍, କଢ଼େଇ ଗରମ ହେଲା, ମୁଁ 4 କପ୍ ପାଣି ସେଥିରେ ଦେଲି। ଚାଉଳ ଗୁଣ୍ଡରେ ବହୁତ ଲୋକ ପିଠା କରନ୍ତି, କିନ୍ତୁ ସହଜ ଓ ଶୀଘ୍ର ହେବା ପାଇଁ ମୁଁ ଏହିପରି ଡାଇରେକ୍ଟ ଚାଉଳ ବତୁରାଇ ଗ୍ରାଇଣ୍ଡିଙ୍ଗ କରି କରୁଛି, ଆଉ ଚାଉଳକୁ ଗୁଣ୍ଡ କରୁନାହିଁ। ମୁଁ ପାଣି ଗରମ କରିବା ଭିତରେ ମୁଁ ନଡ଼ିଆ ପୁର ରେଡ଼ି କରିବି। ଏଠି ପାଣିଟି ଗରମ ହେଉଛି, ଆମେ ଏପଟେ ନଡ଼ିଆ ପୁର କରିବା। ପ୍ୟାନ୍ ବସାଇଲି, ନଡ଼ିଆ ପକାଇବି, ନଡ଼ିଆ ପକାଇଲି, ଅଦା ଛେଚା ଏଥିରେ, ନଡ଼ିଆଟା ଏପରି ଭାବରେ ନଡ଼ିଆ ମୁଁ କୋରିକି ପକାଇଦେଲି। ତାପରେ ଅଦା ଛେଚା ପକାଇଲି, ଅଦାକୁ ଛେଚିକି ରଖିଥିଲି ତାକୁ ପକାଇଲି। ଗୋଲମରିଚ, ଗୋଲମରିଚ ଗୁଣ୍ଡ କିଛି ପକାଇଦେଲି ଓ ଗୁଡ଼ ପକାଇ ତାକୁ ଭଲସେ ଓଲଟ ପାଲଟ କରିନେବି। ଏଠି ଗୁଡ଼ ପକାଇଲି, ଗୁଡ଼ ପକାଇ ତାକୁ, ଲୋକମାନେ ଚିନିରେ ବି କରୁଛନ୍ତି କିନ୍ତୁ ଗୁଡ଼ ପକାଇଲେ ଟିକିଏ ଭଲ ଟେଷ୍ଟ ଆସିବ, ଭଲ ସମସ୍ତଙ୍କ ପାଇଁ ଭଲ, ବେଶୀ ମିଠା ମଧ୍ୟ ନୁହଁ ଗୁଡ଼ଟା। ଏଇଟାକୁ ମୁଁ ଏପଟ ସେପଟ କରି ମଝିରେ ମଝିରେ ଏପଟ ସେପଟ କରିନେବି। ଏପଟେ ମୁଁ ପେଷୁ ପୁରଟାକୁ ରେଡ଼ି କରିବି। ଦେଖନ୍ତୁ ପେଷୁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ପେଷୁଟା ଏଇଭଳି ଭାବରେ ପୁରା ପ୍ଲେନ୍ ହେଇ ଗ୍ରାଇଣ୍ଡିଙ୍ଗ ହେବ। ତା ଭିତରେ ତାକୁ ମୁଁ ଗୋଟେ ବାଉଲ୍କୁ ଢାଳି ନେବି, ଦେଖନ୍ତୁ ଏହିପରି ଭାବରେ ମୁଁ ତାକୁ ବାଉଲ୍କୁ ଢାଳି ନେଲି। ଆଉ ତା ଦେହରେ ମୁଁ କିଛି ଗୁଡ଼ ପକାଇଲି, ଗୁଡ଼ଟା ମୋର ପତଳା ଅଛି ସେଥିପାଇଁ ମୁଁ ଗୁଡ଼ଟାକୁ ଏଇଭଳି ଭାବରେ ପୁରା ତାକୁ ଚକଟିବି। ଆପଣ ଯଦି ଚେକା ଗୁଡ଼ ନେଉଛନ୍ତି ତାହେଲେ ତାକୁ ଆପଣ ଟିକିଏ ପାଣି କିମ୍ବା କ୍ଷୀର ଚାମଚରେ, ଛୋଟ ଚାମଚରେ, ଚାମଚ 2 ଚାମଚ ଦେଇ ଅଳ୍ପ ଅଳ୍ପ କରି ଗୋଳେଇବେ, ବେଶୀ ପାଣି କରିବେ ନାହିଁ। ଏହିପରି ଭାବରେ ମୁଁ ଏଥିରେ ପତଳା ଗୁଡ଼ ବୋଲି ଏଇଭଳି ଗୋଳେଇ ଗୋଳେଇ ମୋର ହେଇଗଲା, ମୁଁ ଆଉ ପାଣି ଦେଇନାହିଁ। ଦେଖନ୍ତୁ ଏଇଭଳି ଭାବରେ ହେବ, ବେଶୀ ପାଣି ହେଲେ ବୋହିଯିବ, ହେବ ନାହିଁ ପିଠା। ଦେଖନ୍ତୁ ମୁଁ କିପରି ଭାବରେ ଏମିତି ମୁଠା ମୁଠା ହେଇପାରୁଥିବ। ଏହିପରି ଭାବରେ ମୁଁ ପେଷୁଟାକୁ, ପେଷୁ ପୁରଟିକୁ ରେଡ଼ି କରିନେଲି।
ଏପଟେ ଆମର ନଡ଼ିଆ ପୁରଟି ମଧ୍ୟ ରେଡ଼ି ହୋଇଗଲାଣି। ଦେଖନ୍ତୁ ମଝିରେ ମଝିରେ ମୁଁ ତାକୁ ଚଲେଇ ନେଲି। ଏଠି ଦେଖନ୍ତୁ ଆମର ନଡ଼ିଆ ପୁରଟା ମଧ୍ୟ ଏପଟେ ରେଡ଼ି ହୋଇଗଲା। ଆପଣମାନେ ଦେଖନ୍ତୁ ପେଷୁ ପୁରଟା ଡାଇବେଟିସ୍ ଲୋକଙ୍କ ପାଇଁ ଭଲ, ଆପଣମାନେ କରିବେ ଖାଇବେ ବହୁତ ଟେଷ୍ଟ ମଧ୍ୟ, କରିକି ଥରେ ଖାଇକି ମୋତେ କହିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ ପାଣି ଗରମ ହୋଇଆସିଲା, ସେଥିରେ ମୁଁ ଟିକିଏ ଗୁଡ଼ ଲୁଣ ପକେଇଲି, ତାପରେ ମୁଁ ଗୁଡ଼ କିଛି ପକେଇଛି। ଗୁଡ଼ ଆଉ ଲୁଣକୁ ପୁରା ଭଲସେ ମେଲ୍ଟ କରିନେଲି। ମେଲ୍ଟ କଲା ପରେ ଚାଉଳଟାକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଥିରେ ମୁଁ ଧୀରେ ଧୀରେ ଢାଳିବି। ଗୋଟେ ହାତରେ ଚାଉଳ ଗ୍ରାଇଣ୍ଡିଙ୍ଗଟାକୁ ଢାଳିବି, ଆଉ ଗୋଟେ ହାତରେ ମୁଁ ତାକୁ ଗୋଳେଇବି। ଦେଖନ୍ତୁ ଗୋଟେ ହାତରେ ଢାଳିଲି ଏପଟେ, ଆଉ ଗୋଟେ ହାତରେ ମୁଁ ତାକୁ ଭଲସେ ଗୋଳେଇବି। ଏମିତି ନହେଲେ ଚେକା ଚେକା ହୋଇ ରହିଯିବ, ତାକୁ ଜନ୍ତୁଣିଟି ଭଲ ହେବ ନାହିଁ। ଏମିତି ପୁରା କଣ୍ଟିନ୍ୟୁଅସ୍ଲି ଏମିତି ଆମକୁ ଗୋଳେଇବାକୁ ପଡ଼ିବ। ଧୀରେ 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 ଏହାର ଥିକନେସ୍ଟା ବଢ଼ି ବଢ଼ି ଆସିବ, ଆଉ ମୋଟା ହେଇ ହେଇ ଆସିକି ଆମର ଜନ୍ତୁଣିଟି ରେଡ଼ି ହୋଇଯିବ। ଦେଖନ୍ତୁ ଏହିପରି ଭାବରେ ଆମକୁ ଗୋଳେଇ ଗୋଳେଇ ଆମର ହୋଇଆସିଲା, ମୋଟା ହୋଇଆସିଲା। ତାପରେ ଧୀରେ ଧୀରେ ଆହୁରି ତାକୁ କରିବାକୁ ପଡ଼ିବ, ହେଠି ହେଇନି, ଆଉ କିଛି ସମୟ ତାକୁ ଚଲେଇବାକୁ ପଡ଼ିବ। ଦେଖନ୍ତୁ ମୁଁ କିପରି ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ୁଛି, ଏହିପରି ଭାବରେ ଘାଣ୍ଟି ଘାଣ୍ଟି ମୋର ଦେଖନ୍ତୁ ରୁଟି ଏହିପରି ଭାବରେ ହୋଇଗଲା। ତାପରେ ତାକୁ ହାତ ମାରିକି ମୁଁ ଦେଖିଲି ହାତରେ ଲାଗୁନାହିଁ, ହାତରେ ଲାଗିଲେ ଜାଣିବ ହେଇନି, ଯଦି ହାତରେ ନ ଲାଗୁଛି ତାହେଲେ ଜାଣିବ ହୋଇଗଲାଣି। ସେଇଠି ମୋର ପୁରଟି ପୁରା ରେଡ଼ି ହେଲାଣି, ତାକୁ ମୁଁ ଓହ୍ଲେଇ ଦେବି, ଓହ୍ଲେଇ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତା ଭିତରେ ମୁଁ ଇଟିଲି ଛାଞ୍ଚଟାକୁ ବସେଇଲି, ଇଟିଲି ଛାଞ୍ଚରେ ମୁଁ ପୁରଟାକୁ ସିଝେଇବି। ଏଠି ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଦେଲି, ତାକୁ ଗରମ କରିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଠି ତାକୁ ଘୋଡ଼ଣି ଦେଇଦେଲି, ଗରମ କରିବାକୁ ଛାଡ଼ିଦେବି। ଏଥିରେ ମୁଁ ପୁରଟାକୁ ପିଠା ଗଢ଼ିବି। ଏଠି ଦେଖନ୍ତୁ ମୁଁ ହାତରେ ଟିକିଏ ଗୁଆ ଘିଅ ନେଇଛି, ସେ ଗୁଆ ଘିଅରେ ମୁଁ ତାକୁ ଚକଟିକି କରିବି। ସେଠି ଦୁଇ ପ୍ରକାର ପୁର ନେଇଛି, ଗୋଟେ ପଟେ ପେଷୁ ପୁର, ଗୋଟେ ପଟେ ନଡ଼ିଆ ପୁର। ଏଠି ଗୁଆ ଘିଅରେ କଲେ ପିଠାଟି ଆମର ଅଧିକା ବାସ୍ନା ହେବ, ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ଆପଣମାନେ ପାଣିରେ ମଧ୍ୟ ହାତ ବୁଡ଼େଇକି କରିପାରିବେ, ପ୍ରାୟ ଲୋକ ସେମିତି କରନ୍ତି, ପାଣିରେ ହାତ ବୁଡ଼େଇକି କରନ୍ତି। ମୁଁ କିନ୍ତୁ ଗୁଆ ଘିଅରେ ଟିକିଏ କଲେ ଭଲ ଟେଷ୍ଟ ଆସିବ ବୋଲି ମୁଁ ଗୁଆ ଘିଅରେ କଲି। ଏଟାକୁ ନଡ଼ିଆ ପୁର ଦିଆ ମଣ୍ଡା କରୁଛି। ଦେଖନ୍ତୁ ନଡ଼ିଆ ପୁର ଦିଆ ମଣ୍ଡାଟା ଆମର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ, ସୁଦଶା ବ୍ରତ ହଉ, ଯେକୌଣସି ପୂଜା ପର୍ବରେ ସବୁ ମା ଲକ୍ଷ୍ମୀଙ୍କ ପାଖରେ ଗୋଲ ନଡ଼ିଆ ପୁର ଦିଆ ମଣ୍ଡା 10ଟି ଭୋଗ ହୁଏ। ଏହିପରି ଭାବରେ ମୁଁ ତାକୁ ତାକୁ ରାଉଣ୍ଡ ସେପ୍ ଦେଇଦେଲି, ଆଉ ଭଲସେ ତାକୁ ଗୋଲ କରିନେଲି। ତାପରେ ଏଥର ମୁଁ ଗୋଟେ ପେଷୁ ପୁର ଦିଆ ପିଠା ଗୋଟେ ଦେଖାଉଛି, ଦେଖନ୍ତୁ ସେହିପରି ଭାବରେ ହେବ, କିନ୍ତୁ ଏଥିରେ ପେଷୁ ପୁର ପଶିବ। ଏପଟି ଗୋଲ କରି ମୁଁ ତାକୁ ବି ରାଉଣ୍ଡ ସେପ୍ ଦେଇଦେଲି, କିନ୍ତୁ ମୁଁ ଏଥିରେ ଏଇଟା ଆପଣଙ୍କୁ ଦେଖିବା ପାଇଁ ମୁଁ ଏମିତି କରିଦେଲି, କିନ୍ତୁ ମୁଁ ପେଷୁଟାକୁ ଅଲଗା ଅଲଗା ସେପ୍ ଦେବି, ଆଉ ନଡ଼ିଆ ପୁରଟାକୁ ପୁରା ଗୋଲ ସେପ୍ ଦେଇକି ଗଢ଼ିବି। କାହିଁକି ନା ପେଷୁ ପୁର ଆଉ ନଡ଼ିଆ ପୁର କେଉଁଟା ମୁଁ ଜାଣିପାରିବିନି ଏକା ସାଙ୍ଗରେ କରୁଛି, ସେଥିପାଇଁ ମୁଁ ତାକୁ କରୁଛି। ଦେଖନ୍ତୁ ଏଥର ମୁଁ ଇଟିଲି ଛାଞ୍ଚରେ ଟିକିଏ ତେଲ ଦେଇଦେଲି, ଇଟିଲି ଛାଞ୍ଚରେ ତେଲ ଦେଲା ପରେ ଇଟିଲି ଛାଞ୍ଚରେ ତାକୁ ଟିକିଏ ତେଲଟାକୁ ଗୋଳେଇ ନେଲି। ତାପରେ ସେଥିରେ ପାଣି ଆମର ଗରମ ହୋଇଆସିଲା, ସେଥିରେ ମୁଁ ଇଟିଲି ଛାଞ୍ଚଟାକୁ ଥୋଇଦେଲି। ସେଥିରେ ଗୋଟେ ଘରେ ଏଇଟା ଆମର ନଡ଼ିଆ ପୁର ଦିଆ ମଣ୍ଡା, ଏଇଟାକୁ ମୁଁ ସେଥିରେ ହାତରେ ପେଷୁ ଲାଗିଯାଇଥିଲା ସେଥିପାଇଁ ଗୋଟେ ଗୋଟେ ଜାଗାରେ କଳା କଳା ଚିହ୍ନ ହୋଇଯାଇଛି। ଏଇଟା ମୋର ନଡ଼ିଆ ପୁର ଦିଆ ମଣ୍ଡା, ଏପଟେ ମୁଁ ରଖିଛି ଅଲଗା ଅଲଗା ଭେରାଇଟି ସେପ୍ରେ କରିକି, ଏଇଟା ପେଷୁ ପୁର ଦିଆ ମଣ୍ଡା ମୁଁ କରିଛି। ଠାକୁରଙ୍କ ପାଖରେ ଗୋଲ ମଣ୍ଡା ଦିଆ ପୂଜା ହୁଏ, କିନ୍ତୁ ଆମେ ଖାଇବା ପାଇଁ ବିଭିନ୍ନ ପ୍ରକାର ସେପ୍ କରିକି ଗଢ଼ିପାରିବା। ଯେହେତୁ ମୁଁ ଦୁଇ ପ୍ରକାର କରୁଛି ସେଥିପାଇଁ ଅଲଗା ଅଲଗା ସେପ୍ ନଦେଲେ ମୁଁ ଜାଣିପାରିବିନି, ସେଥିପାଇଁ ମୁଁ ଅଲଗା ଅଲଗା ସେପ୍ରେ କଲି। ପେଷୁ ପୁର ଦିଆଟା ଆମର ଏଇ ଉପର ଇଏଟା ଆମର ପେଷୁ ପୁର ଦିଆ।
ତାକୁ ମୁଁ ବନ୍ଦ କରିଦେଲି। ତାକୁ 20 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି, ମିଡ଼ିୟମ୍ ଆମ୍ପରେ ଛାଡ଼ିଦେବି, ସେ ସେଥି ଭିତରେ ସେ ସିଝୁଥିବ। ଦେଖନ୍ତୁ ମୁଁ 20 ମିନିଟ୍ ହେଇଗଲା, ଦେଖନ୍ତୁ ଆମର ପିଠା ବି ମଧ୍ୟ ରେଡ଼ି ହେଇ ଆସିଲାଣି। ତାକୁ ଦେଖାଗଲାଣି ପିଠାଟି ଆମର ରେଡ଼ି ହେଇ ଆସିଲାଣି। ତାକୁ ମୁଁ କାଢ଼ିଦେବି, କାଢ଼ିକି ଓହ୍ଲେଇ ଆଣିବି, ଓହ୍ଲେଇ ଆଣିକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ତାକୁ କଢ଼ା ହେବ ନାହିଁ। ଏଠି ପିଠାଟାକୁ ଆଣିଲି, ଫ୍ୟାନ୍ ଚଲାଇଦେଲି, ପିଠାଟା ଥଣ୍ଡା ହେଇଆସୁ, ଥଣ୍ଡା ହେଇ ଆସିଲେ ତାକୁ କାଢ଼ିବି। ଏଠି ଦେଖନ୍ତୁ ମୋ ପିଠାଟିକୁ କାଢ଼ି ଆଣିଲି, ଏଠି ଦେଖନ୍ତୁ ମୋର ପେଷୁ ପୁର ଦିଆ ଆଉ ନଡ଼ିଆ ପୁର ଦିଆ ରେଡ଼ି ହେଇଗଲା। ଆଉ ଆପଣମାନେ ଖାଇବେ, ଦେଖିବେ ମୋ ପିଠାକୁ ଦେଖି ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।